ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ବାମନ। ଘଟଣାଟିଏ କିମ୍ବଦନ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବା ନିମନ୍ତେ ଅନ୍ୟୁନ 100 ବର୍ଷ ଲାଗିଯାଏ ନୁହେଁ, କହିଲେ ଧ୍ରୁବ ମାଷ୍ଟ୍ରେ। କିନ୍ତୁ ନଈର ଶଯ୍ୟା ପରିବର୍ତ୍ତନ ହେଲା ଘଟଣାଟିର 10 ବର୍ଷ ଭିତରେ। ସମାଧି ସମେତ ସାରା ତୋଟା ନଦୀ ଗର୍ଭରେ ଲୀନ ହେଲା। ସମାଧି ଥିଲେ ସିନା ଲୋକେ ତା ଆଡ଼କୁ ହାତ ବଢ଼ାଇ କିମ୍ବା ଯିବା ଆସିବା ବାଟରେ ଜୁହାରଟାଏ ଠୁଙ୍କି ଦେଇ ଘଟଣାଟି ମନେ ପକାଉଥାନ୍ତେ। ଧ୍ରୁବ ମାଷ୍ଟ୍ରଙ୍କର ପରବର୍ତ୍ତୀ ବର୍ଣ୍ଣନାର ସାରାଂଶ। ଜମିଦାର ବଳି ମହାପାତ୍ରେ ଏ ତାଲୁକଟି ସେତେବେଳେ ସଦ୍ୟ କିଣିଥିଲେ। ତାଲୁକର ମୁଖ୍ୟ ଗ୍ରାମ ମଣିପାଟଣାଠୁ ସାମାନ୍ୟ ଦୂରରେ ନଈକୂଳ ବ୍ୟାପୀ ବିରାଜିତ ଥିଲା ବ୍ୟାପକ ତୋଟା। ସେଇଠାରେ ହିଁ ସେ କଚେରୀ ବନାଇଲେ ଓ ତାଲୁକ ଦାୟିତ୍ୱରେ ଅବସ୍ଥାପିତ ତାଙ୍କ ନାୟବଙ୍କ ସକାଶେ ଘର ମଧ୍ୟ। ଯେଉଁଠି କଚେରୀ ଓ ନାୟବଙ୍କ ଆସ୍ଥାନ, ସେଠି ଆଉ 2-4 ଗୋଟି ଘର ବା ଦୋକାନ ଗଢ଼ି ଉଠିବା ତ ସ୍ୱାଭାବିକ। ସ୍ୱାଧୀନତା ଆସିବାକୁ ବେଶୀ ଡେରି ନହେଲେ ବି 10-12 ବର୍ଷ ବାକି ଥାଏ। ରାଜେନ୍ଦ୍ରାସନ ଭଳି ଜମିଦାର ପଦ ଦିନେ ଉଭେଇଯିବ ଏ ଧାରଣା କୌଣସି ପାଗଳ କବିର କଳ୍ପନାକୁ ବି ଛୁଇଁନଥାଏ। ବଳି ମହାପାତ୍ରେ ବଡ଼ ଜମିଦାର ନଥିଲେ, କିନ୍ତୁ ହେବାକୁ ଅଭିଳାଷ ଥିଲା ଏବଂ ଦୁର୍ବଳ ଉପରେ ଯଥେଚ୍ଛା ଅତ୍ୟାଚାର ଅନାଚାର ସେ ଅଭିଳାଷ ପୂର୍ତ୍ତି ଦିଗରେ ସୁଗମ ମାର୍ଗ ବୋଲି ସେ ବୁଝୁଥିଲେ। ମଣିପାଟଣା ଗାଁରେ ଥିଲା ବୁଢ଼ୀଟିଏ। ତୋଟାକୁ ଲାଗି ବୁଢ଼ୀର ଖଣ୍ଡିଏ ଜାଗା ଥିଲା। ବୁଢ଼ୀଠୁ ଖଜଣା ଆଦାୟ କରିବା ବଦଳରେ ତାର ପ୍ରଚୁର ଦେୟ ବାକି ବୋଲି ପ୍ରତିପାଦିତ କରି ଜମିଦାର ସେ ଖଣ୍ଡିକ ଆତ୍ମସାତ କଲେ। ବୁଢ଼ୀ କଣ୍ଠ ଫଟାଇ ଜମିଦାରଙ୍କର ଶ୍ରାଦ୍ଧ କଲା ଓ ବଦଳରେ ଜମିଦାରଙ୍କ ତରଫରୁ ମାଡ଼ ଖାଇ ପିଠି ଓ ମୁଣ୍ଡ ଫଟାଇ ଶଯ୍ୟାଶାୟ ହେଲା, ଆଉ ଉଠିଲା ନାହିଁ। ବୁଢ଼ୀର ଉତ୍ତରାଧିକାରୀଟି ଗୋଟିଏ ଅପୂର୍ବ ମଣିଷ, 3 ଫୁଟ ପ୍ରାୟ ଉଚ୍ଚତା ବିଶିଷ୍ଟ ମଧ୍ୟବୟସ୍କ ବାମନ। ସୁନ୍ଦର ନାମରେ ନାମିତ ସେ ସନ୍ତାନକୁ ଖୁଆଇ ପିଆଇ ସୁଖରେ ରଖିବା ହିଁ ଥିଲା ବୁଢ଼ୀର ଏକମାତ୍ର ବ୍ରତ। ସୁନ୍ଦରର ସାମାନ୍ୟ କେରାଏ ଦାଢ଼ି ଥିଲା ଏବଂ ତାକୁ ଆଉଁସିବାରେ ସେ ପ୍ରଭୁତ ସନ୍ତୋଷ ଲାଭ କରୁଥିଲା, କାରଣ ସେତକ ବ୍ୟତୀତ ସେ ଅନ୍ୟ କୌଣସି କାମ କରିବାର କେହି ଦେଖୁନଥିଲେ। ଅବଶ୍ୟ ଦାଢ଼ି ଆଉଁସିବା ଅବସରରେ ମଧ୍ୟ ସେ ଗାଁ ଦାଣ୍ଡର ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ବେଶ କ୍ଷିପ୍ର ଗତିରେ ଚାଲୁଥିଲା। କୁଆଡ଼େ ଯାଉଛୁ ବୋଲି ପ୍ରଶ୍ନ କଲେ ସେ ଯେପରି ଗମ୍ଭୀର ଭାବରେ କାମ ଅଛି ବୋଲି ଉତ୍ତର ଦେଉଥିଲା, ବାସ୍ତବରେ କର୍ମବ୍ୟସ୍ତ କୌଣସି ଜ୍ଞାନୀ ବା ଦାର୍ଶନିକ ବ୍ୟକ୍ତି ତାହା ଶୁଣିଦେଲେ ନିଜ କର୍ମବ୍ୟସ୍ତତାର ଯୁକ୍ତିଯୁକ୍ତତା ସମ୍ପର୍କରେ ବଡ଼ ସନ୍ଦିହାନ ହୋଇ ଉଠନ୍ତେ ବା ବୈରାଗ୍ୟ ଭାବରେ ଜର୍ଜରିତ ହୁଅନ୍ତେ। ବୋଉର ମୃତ୍ୟୁ ପରେ ସୁନ୍ଦର ହେଲା ଗ୍ରାମର ସାର୍ବଜନୀନ ସମ୍ପଦ। କାହା ଘରେ ଭୋଜିଭାତ ହେଲେ ତାକୁ ସେଠାକୁ ଅଣାଯାଏ। ବିଭିନ୍ନ ପ୍ରଶ୍ନରେ ତାର ଅସଂଲଗ୍ନ ଉତ୍ତର ଯେପରି ଅତିଥିମାନଙ୍କୁ ଆମୋଦିତ କରେ, ତା ଦାଢ଼ି ଛୁଇଁଦେଲେ ସେ ଯେପରି ରାଗିଯାଏ, ତାହା ସମସ୍ତ ସଜ୍ଜନଙ୍କର ମନ ମୋହିନିଏ। ବଳି ମହାପାତ୍ରଙ୍କ ସୌଜନ୍ୟରେ ସେ ମୁଲକରେ ଘଟିଲା ଏକ ବିଶେଷ ଘଟଣା। କଚେରୀ ପାଖ ତୋଟାରେ ଡେରା ପକାଇଲା ଗୋଟିଏ ସର୍କସ୍ ପାର୍ଟି। ଆଖପାଖର ସାପ୍ତାହିକ ହାଟମାନଙ୍କରେ ଡେଙ୍ଗୁରା ଦିଆଗଲା ଏବଂ ଶହ ଶହ ନରନାରୀ ଆସି ସେ ଖେଳ ଦେଖି ଚମତ୍କୃତ ହେଲେ। ସର୍କସ୍ ମାଲିକଙ୍କ ଆଖି ପଡ଼ିଲା ବାମନ ଉପରେ, ସେ ଲୋଭାତୁର ହେଲେ। ଏଇଟିକୁ ଅକ୍ତିଆର କରିପାରିଲେ ସର୍କସ୍ର ଗାରିମା ବଢ଼ିବ। ସେ ଜମିଦାରଙ୍କୁ ମନ କଥା କହିଲେ, ଶୁଣାଯାଏ ସେ ବାବଦରେ ସେ ତାଙ୍କୁ 250 ଟଙ୍କା ମଧ୍ୟ ଦେଲେ। ସୁନ୍ଦର ଧରା ହୋଇ ଆସିଲା। ସର୍କସ୍ ପରିବେଶରେ କେତେ ଘଣ୍ଟା କୁଆଡ଼େ ସେ ବିନା ପ୍ରତିବାଦରେ ଯାପନ କରିଥିଲା, କିନ୍ତୁ ଯେତେବେଳେ କର୍ତ୍ତୃପକ୍ଷ ତା ଦାଢ଼ି କାଟିଲେ ସେ ବିକଟ ରଡ଼ି ଛାଡ଼ିଲା। ବିଶାଳ ତମ୍ବୁ ଭିତରକୁ ଦୃଷ୍ଟିପାତ କରିଥିବା 2-3 ଜଣ ଗ୍ରାମବାସୀଙ୍କ ଦ୍ୱାରା ପରିବେଷିତ ସମ୍ବାଦ ଅନୁସାରେ ତାକୁ ନିର୍ଦ୍ଧୁମ ମାଡ଼ ଦିଆଯାଇଥିଲା। ଦାଢ଼ି ରହିତ ସେ ଅବାଧ୍ୟକୁ ତାପରେ ସର୍କସ୍ରେ ଅବତୀର୍ଣ୍ଣ ହେବା ନିମନ୍ତେ ତାଲିମ ଦେବା ପର୍ଯ୍ୟାୟ ଆରମ୍ଭ ହେଲା ଓ ମାଡ଼ର ମାତ୍ରା ବଢ଼ାଇ ଦିଆଗଲା, କାରଣ ମଧ୍ୟବୟସ୍କ ଯାଏ ଆଦର ଓ ସ୍ୱାଧୀନତାରେ ପ୍ରତିପାଳିତ ସୁନ୍ଦର କୌଣସି ବରାଦ ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲା। ସର୍କସ୍ ଦଳ ବିଦାୟ ନେବାର ଅବ୍ୟବହିତ ପୂର୍ବରୁ ହତାଶ ମାଲିକ ଆସି ଜମିଦାରଙ୍କୁ ଖବର ଦେଲେ କି ସୁନ୍ଦର ପଳାୟନ କରିଛି। ସନ୍ଧାନ ଆରମ୍ଭ ହେଲା। ଜମିଦାରଙ୍କ ଲୋକ ସହିତ ସର୍କସିଆମାନେ ଘରେ ଘରେ ପଶିଲେ। ଅନେକ ଗୃହସ୍ୱାମୀ ଅଜ୍ଞାତ କୁଳଶୀଳ ସର୍କସିଆମାନଙ୍କୁ ନିଜ ନିଜ ରୋଷେଇ ଘରେ ପଶିବାର ଦେଖି ଘୋର ଅପମାନ ବୋଧ କଲେ, କିନ୍ତୁ ଜମିଦାରଙ୍କ କାର୍ଯ୍ୟକଳାପ ଉପରେ ଉଁଚୁ କରିବାର ବଳ ସେମାନଙ୍କର ନଥିଲା। ଅନ୍ତତଃ ମଣିପାଟଣା ଭଳି ଗାଁରେ ସେଥିପାଇଁ ଅନୁକୂଳ ବେଳ ଆସିନଥିଲା।
ସେ ଚାଞ୍ଚଲ୍ୟକର ପରିସ୍ଥିତି ଭିତରେ ହିଁ ସର୍କସ୍ ଦଳକୁ ବିଦାୟ ନେବାକୁ ପଡ଼ିଲା। କିନ୍ତୁ ଜିଦ୍ଖୋର ଜମିଦାର ବାମନ ସନ୍ଧାନ ଅବ୍ୟାହତ ରଖିଲେ। ସତ୍ୟବା ବାମନର ସଫଳ ପଳାୟନ ତାଙ୍କର ହିଁ ପରାଜୟ। ରାତିର ପ୍ରଥମ ପ୍ରହରରେ ଗାଁ ରାସ୍ତାରେ ଯାଉଥିଲେ ଜଣେ ସାଧୁ। ଯୋଡ଼ିଏ ତିନୋଟି ଚେଲା ପରିବୃତ ସେ ସାଧୁଙ୍କୁ ଗ୍ରାମବାସୀମାନେ ଭକ୍ତି ଭରେ ପ୍ରଣାମ କରିବାରେ ଅଭ୍ୟସ୍ତ ଥିଲେ। ଜମିଦାରଙ୍କ ଭିତରେ ଅବଶ୍ୟ ଭକ୍ତି ଭଳି କୌଣସି ଆବେଗର ସୂଚନା କେହି କେବେ ପାଇନଥିଲେ। ତେବେ ସାଧୁଙ୍କୁ ହାବୁଡ଼ି ଯାଇ ସେ ଯାନ୍ତ୍ରିକ ନମସ୍କାରଟିଏ ପକାଇଲେ। କ'ଣ ହେଉଛି ବାପା ବୋଲି ସାଧୁ ସୌଜନ୍ୟମୂଳକ ପ୍ରଶ୍ନ କରନ୍ତେ, ହୁଏତ ସାଧୁ ତାଙ୍କ ଅଲୌକିକ ଶକ୍ତି ବଳରେ ବାମନଟିକୁ ଠାବ କରିପାରିବେ। ଏହି ଆଶାରେ ଜମିଦାର କହିଲେ, ସାଧୁଜୀ ଗୋଟେ ବାମନକୁ ଖୋଜି ପାଉନାହୁଁ, କେମିତି ପାଆନ୍ତ? ସାଲୁବାଲୁ କୋଟିଏ ବାମନଙ୍କ ଭିତରୁ ଗୋଟିଏ ପାଇବା କ'ଣ ସମ୍ଭବ? ସାଧୁ ତାଙ୍କ ସ୍ୱଚ୍ଛନ୍ଦ ଗତି ସ୍ଥଗିତ ନକରି ଏ ମନ୍ତବ୍ୟଟି ଦେଇଦେଲେ। ଜମିଦାରଙ୍କ ମନରେ ସମ୍ଭବତଃ ବିରକ୍ତି ବ୍ୟତୀତ ଏ ମନ୍ତବ୍ୟ ଆଉ କୌଣସି ଭାବର ଉଦ୍ରେକ କଲା ନାହିଁ। କିନ୍ତୁ ଧ୍ରୁବ ମାଷ୍ଟ୍ରଙ୍କ ଦୃଷ୍ଟିକୋଣରେ ଘଟିଲା ଏକ ଅଚାନକ ପରିବର୍ତ୍ତନ। ହଠାତ୍ ସେ ମୂଲକର ତଥା ମୂଲକ ବହିର୍ଭୂତ ଆବାଳ ବୃଦ୍ଧ ବନିତା ତାଙ୍କ ଆଖିକୁ ବାମନ ଦେଖାଗଲେ। ନା, ଧାରଣାରେ ନୁହେଁ, ସ୍ଥୂଳ ଦୃଷ୍ଟିରେ। ସେ ଆଉ ପାଗଳ ହୋଇଗଲେ କି? ଏ ସନ୍ଦେହ ତାଙ୍କୁ ଅତ୍ୟନ୍ତ ଚିନ୍ତିତ କଲା। ତେବେ କାହାକୁ କିଛି ନ କହି ସେ ଚୁପଚାପ ଆସି ଘରେ ଶୋଇପଡ଼ିଲେ। ପରବର୍ତ୍ତୀ ଏକ ସପ୍ତାହ କାଳ ତାଙ୍କ ଦୃଷ୍ଟିକୁ ସେ ଅଭାବନୀୟ ଭାବ ଆଚ୍ଛନ୍ନ କରି ରଖିଥିଲା। ସେ ଯାହା ହେଉ, ସେଦିନ ମଧ୍ୟରାତ୍ରି ବେଳକୁ କଚେରୀ ପାଖରେ କୋଳାହଳ ଯୋଗୁଁ ତାଙ୍କ ନିଦ ଭାଙ୍ଗିଗଲା। ତାଙ୍କ ଘର ଗାଁର ଶେଷ ମୁଣ୍ଡରେ ଥିବା ଯୋଗୁଁ ଜମିଦାରଙ୍କ କଚେରୀଠୁ ତାର ଦୂରତା ଥିଲା କମ୍। ଜହ୍ନରାତି ସେ କଚେରୀରେ ଦୌଡ଼ିଲେ। ଜମିଦାର ତାଙ୍କ ନାୟବ ଗୁମାସ୍ତା ଓ ଚାକର ପୂଜାରୀଙ୍କ ଉଦ୍ଦେଶ୍ୟରେ ହୁଙ୍କାର ଛାଡ଼ୁଥାନ୍ତି। କଥା ହେଲା, ଯେତେବେଳେ ବାମନକୁ ଘରେ ଘରେ ଖୋଜା ଚାଲିଥାଏ, ସେତେବେଳେ ସେ ଖୋଦ୍ ଜମିଦାରଙ୍କ ପଲଙ୍କ ତଳେ ଶୋଇଥାଏ। ମଝି ରାତିରେ ତା ଘୁଙ୍ଗୁଡ଼ିରେ ଜମିଦାରଙ୍କର ଓ ସମ୍ଭବତଃ ଜମିଦାରଙ୍କ ଘୁଙ୍ଗୁଡ଼ିରେ ତାର ନିଦ ଭାଙ୍ଗିଗଲା। ଜମିଦାର ଓହ୍ଲାଇ ପଡ଼ି ପଲଙ୍କ ତଳକୁ ଟିପାବତୀ ମାରନ୍ତେ ବାମନ ଝର୍କା ଦେଇ ଗଳି ପଳାଇଲା। ଧ୍ରୁବ ମାଷ୍ଟର ପହଞ୍ଚିଲା ବେଳକୁ ସମସ୍ତେ ଏଣେତେଣେ ଦୌଡ଼ୁଛନ୍ତି। ଜମିଦାର ନିଜେ ଗୋଟାଏ 8-10 ଫୁଟ ଉଚ୍ଚ ଢିପ ଉପରକୁ ଉଠିଯାଇଛନ୍ତି। ହେଇଟି ବାମନ ପଳାଉଛି କହି ସେ ଦୌଡ଼ିଲେ। ସେ ଚିତ୍କାର ଶୁଣି ଇତସ୍ତତ ବିକ୍ଷିପ୍ତ ପରିଚାଳକ ଓ ପାଖ ଲୋକ ଦୌଡ଼ି ଆସିଲା ବେଳକୁ ଜମିଦାର ବେଶ କିଛି ବାଟ ଅଗ୍ରସର ହୋଇଗଲେଣି। ଲୋକେ ତାଙ୍କୁ ଦେଖିପାରୁଥାନ୍ତି, ବାମନଙ୍କୁ ନୁହେଁ। ହଠାତ୍ ଜମିଦାର ପଡ଼ିଗଲେ। ବସ୍ତୁତଃ ସେ ଚିତ୍ପଟାଙ୍ଗ ହେଲେ ଓ ଚେତା ହରାଇଲେ। 60 ପ୍ରାୟ ବର୍ଷର ଜଣେ ଚର୍ବି ବହୁଳ ଜମିଦାର ତରୁଣ ଷଣ୍ଢଟିଏ ଭଳି ଦୌଡ଼ିଲେ ଯେ ପଡ଼ିଯିବେ, ସେଥିରେ ହାୟ ହାୟ କରିବା ପାଖ ଲୋକଙ୍କର କର୍ତ୍ତବ୍ୟ ହେଲେ ବି କେହି ବିସ୍ମିତ ହେବାର ହେତୁ ନଥିଲା। କିନ୍ତୁ ଚେତା ଫେରି ପାଇବା ପରେ ପ୍ରଳାପ ଭିତରେ ଜମିଦାର ଯେଉଁ ତଥ୍ୟ ପରିବେଷଣ କଲେ ତାହା ବାସ୍ତବିକ ବିସ୍ମୟକର ଥିଲା। ତାଙ୍କୁ ସମସ୍ତେ ମିଶି ଟେକି ଆଣି ସେଜରେ ଶୁଆଇ ଦେବା ପରେ ମଧ୍ୟ ତାଙ୍କ ଘରୁ ତାଙ୍କ ପତ୍ନୀବର୍ଗ ଓ ସନ୍ତାନ ସନ୍ତତି ଆସି ପହଞ୍ଚିଥିବା ସତ୍ତ୍ୱେ 3 ଦିନ ବ୍ୟାପି ଭୀତ ଦୃଷ୍ଟିରେ ଢିପ ସେପାରି ରାସ୍ତା ଆଡ଼େ ଅନାଇ ସେ ଏକ ହିଁ ମର୍ମରେ ବିହ୍ୱଳ ଉକ୍ତି କରୁଥିଲେ। ଯେତେବେଳେ ସେ ସେଥିରୁ କ୍ଷାନ୍ତ ହେଲେ, ସେତେବେଳେ ସେ ଚିରଦିନ ପାଇଁ ନୀରବ ହୋଇଯାଇଥିଲେ। ତାଙ୍କର ବକ୍ତବ୍ୟର ମର୍ମ ହେଲା, ସେ ଯେତିକି ଯେତିକି ବାମନର ନିକଟତର ହେଲେ, ବାମନ ସେତିକି ସେତିକି ବୃହଦାକାର ହେବାକୁ ଲାଗିଲା। ତାହା ତାଙ୍କର ଭ୍ରମ ନୁହେଁ ବୋଲି ସେ ନିଶ୍ଚିତ ଥିଲେ। କ୍ରମେ ହାତୀ ଭଳି ବୃହତ ହୋଇ ସେ ଅଦ୍ଭୁତ ବାମନ ଯେତେବେଳେ ବୁଲି ପଡ଼ି ତାଙ୍କୁ ଅନାଇଲା, ସେ ପଡ଼ିଗଲେ। ଜମିଦାରଙ୍କ ମୃତ୍ୟୁ ପରେ ବାମନ କେଇ ବର୍ଷ ବଞ୍ଚିଲା ଓ ଦାଢ଼ି ମଧ୍ୟ ବଢ଼ାଇଲା। ସମସ୍ତେ ତାକୁ ବିପୁଳ ସମ୍ମାନ କରୁଥାନ୍ତି। ସାମାନ୍ୟ ଅସୁସ୍ଥ ହୋଇ ମନ୍ଦିର ପ୍ରାଙ୍ଗଣରେ ବସି ସେ ନିଜ ଦାଢ଼ି ଆଉଁସିବା ଅବସରରେ ହସ ହସ ମୁହଁରେ ପ୍ରାଣତ୍ୟାଗ କଲା। କଚେରୀ ପାଖ ତୋଟାରେ ଗ୍ରାମବାସୀମାନେ ତାର ସମାଧି ଦେଲେ ଓ ବାମନ ଦେବତାର ସମାଧି ଭାବରେ ପ୍ରତ୍ୟହ ସେଥିରେ 4 ଫୁଲ ଚଢ଼ାଉଥିଲେ। ବର୍ଷକର ଭୀଷଣ ବନ୍ୟା ଓ ନଦୀର ଶଯ୍ୟା ପରିବର୍ତ୍ତନ ପର୍ଯ୍ୟନ୍ତ।